थमिबार ना धुरुनी सुवर्णपुर चाषी चिंता केतेबेले अदिनिया वर्षा तो आउ केतेबेले पानी समस्या गुहारी करिबे तो कहाकु ना सरकारक पाखरे सेमानक गुहारी पहुंचुछि ना सेमानी उपकृत होछन्ति। सब्सिडीरे गभीर नलकूप जोगाई देबा पाई बिजु कृषक कल्याण योजना कले राज्य सरकार केवल विद्युत खर्च बाबदरे 20,000 लेखाई आगुआ देबाकु कहिले। तेबे जिलार मरुडी प्रभावित चाषी माने खुशी रे धार करज करी 20,000 लेखाई डिमांड ड्राफ्ट जरियारी जमा कले। हेले आजकु 5 वर्ष बीती जाइथिले हि ना कार्यक्षम होई पारुछि गभीर नलकूप ना चाषी पाई पारुछि पानी। सरकारी दफ्तर को दौड़ी दौड़ी हालिया हेलेनी चाषी बारंबार विभागीय अधिकारी को अभियोग कले किसी सुफल मिलूनथिबा चाषी माने अभियोग करिछन्ति। बोरवेल खोडबार लगे आमर बीडीसी बैंक रो आमे फाइनेंस आकरे आनिकिरी आमे बुझैछु जंडा कि आज बोरिंग आमर रिपोर्ट ये करबार लगे बुझैछु चासर लगे किंतु को कुडा है जे लाइन लगे सर आमर कोनसी तमने सक्षम नाही हेबागे जंडा लगे आमर सब असुविधा हो जाए मरुडी एरिया हेले भी तमने 4 चाषी आमर भाई अछन भी तांकर भी सही अवस्था सेमाने भी तमने टंका बुझैकिरी ଗଭୀର ଜଳସେଚନ ମାନେ ଜଳ ଯୋଗାଇ ଦେବାର ଲାଗି ମାନେ ଅନେକ ଜାଗାରେ ଖନନ ହେଇଛି ତ ପ୍ରକୃତରେ ଚାଷୀ ମାନଙ୍କର ସଦୁପଯୋଗରେ ନା ଆସବାର କେନ୍ ଜାଗାରେ ଇଲେକ୍ଟ୍ରିକ୍ ଲାଗିଛେ ତ କେନ ଖୁମା ନାଇଁ ଲାଗି କେନେ ଖୁମା ଲାଗି ତ କେନେ ମଟର ସଂଯୋଗ ନାହିଁ ଚାଷୀ ସେ ହିସାବରେ ବେହାଲ ହେଇକିରି ଅଛେ ସେ ଜାଗାରେ ଅଭିଯୋଗ କରବାର ଲାଗି କିନ୍ତୁ ସେ ଜାଗାରେ ଅଧିକାରୀ କି ଉପସ୍ଥିତ ନାହିଁ। ଅଫିସ ମେଲା ହେଇଛି ପଙ୍ଖା ଚଲୁଛେ ବଲ୍ ଜଲୁଛେ ସେ ଜାଗାରେ ମେଲା ହେଇକିରି ପଡ଼ିଛି ଷଷ୍ଠ ଏଇଟା ପୁରା ଉଦାହରଣ ଅଛେ ଏଇଟା ତ ଏମିତି ପ୍ରକାର ଯଦି ହେବା ଚାଷୀ ଆଉ ଇମ୍ପ୍ରୁଭ୍ କାଁ କରବା ବୋଲେ ଏଥିଲାଗି ଦାୟୀ କି ହେବା ଏଟାକି ନିହାତି ତଦନ୍ତ କରୁନ୍ ଜିଲ୍ଲାପାଳ ତଦନ୍ତ କରୁନ୍ ଆଉ ପ୍ରକୃତ ସତ୍ୟାସତ୍ୟଟା ବାହାର କରୁନ୍। ଦୀର୍ଘ 3 ବର୍ଷ ହେବ ବ୍ୟାଙ୍କରୁ ଋଣ ଆକାରରେ 20,000 ଟଙ୍କା ଆଣି ଗଭୀର ନଳକୂପ ପାଇଁ ଜମା କରିଥିଲେ ହେଲେ ଆଜି ଯାଏଁ ତାଙ୍କ ଜମିକୁ ପାଣି ମୁନ୍ଦେ ଦେଇପାରିନାହାନ୍ତି। ତାଙ୍କ ନଳକୂପରେ ନା ଆସୁଛି ବିଦ୍ୟୁତ ନା ହୋଇପାରିଛି ମଟର ସଂଯୋଗ। ବାରମ୍ବାର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି। କେବଳ ଗଜାନନ ନୁହେଁ ଜିଲ୍ଲା ଉଠା ଜଳସେଚନ ବିଭାଗ ପକ୍ଷରୁ ଜିଲ୍ଲାରେ ମୋଟ 2,364 ଗଭୀର ନଳକୂପ ଖନନ ହୋଇଛି। ସରକାରୀ କାଗଜପତ୍ରରେ ସମସ୍ତ ନଳକୂପ ଚାଲୁଥିବା ଦର୍ଶାଯାଇଥିବା ବେଳେ 10% ଚାଷୀ ମଧ୍ୟ ଉପକୃତ ହୋଇନଥିବା ଅଭିଯୋଗ ହୋଇଛି ଫଳରେ ବାରମ୍ବାର ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ସେପଟେ ଏହି ଯୋଜନାରେ ବାଟ ମାରଣା ହୋଇଥିବା ଅଭିଯୋଗ କରିଛି ବିଜେପି। ଚାଷୀମାନଙ୍କୁ ସରକାର ଭୁଆଁ ବୁଲାଇ ତାଙ୍କ ଝାଳ ବୁହା ଟଙ୍କାକୁ ହଡପ କରିବା ପାଇଁ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ଜିଲ୍ଲା ସଭାପତି। ଅପରପକ୍ଷେ ଏହା ସମାଧାନ ତୁରନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଡିପ୍ ବୋରୱେଲ ଯୋଜନାରେ ଗୋଟେ ଏଇଟା ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟ ଆଖି ମୁଜିକିରି ଟଙ୍କା ତସରପାତ କରୁଛନ୍। 3,000 ପାଖାପାଖି ଇନେ ଡିପ୍ ବୋରୱେଲ ଖୋଲା ହେଲା ପରେ ଇଲେକ୍ଟ୍ରିଫିକେସନ ହେଲା ମୋଟର ଦିଆଗଲା ଏବଂ ସେଟା ସେଥିରେ ପେମେଣ୍ଟ ହେଇଗଲା ଇଲେକ୍ଟ୍ରିକ ବାଲା ପଇସା ନେଇଯାଇଛି ରେକର୍ଡ କହୁଛି ବୋରୱେଲ ଖୋଲବାର ପଇସା ନେଇଯାଇଛନ୍ କିନ୍ତୁ 70% ବୋରୱେଲ ଫଙ୍କସନ ନାଇଁ କରା ଖୋଲା ହେଇଛେ ବୋରୱେଲ ଭୁସଲି ସାରିଲାନ ଇଲେକ୍ଟ୍ରିକ କନେକ୍ସନ ନାହିଁ ମୋଟର କନେକ୍ସନ ନାହିଁ ଏବଂ ବିଲ୍ ପେମେଣ୍ଟ ହେଇଯାଇଛି ଏଥିରେ ଗୋଟେ ବହୁତ ବଡ଼ ଭାରି ଦୁର୍ନୀତି ହେଇଛେ ସୋନପୁର ଜିଲ୍ଲାରେ ସରକାରଙ୍କ ପଇସାର ପୁରା ଆଖି ମୁଜା ଗୋଟେ ଏଇଟା ଅନ୍ୟାୟ କାମ କରାହେଇଛି ଏଟା ତଦନ୍ତ ହେବା ନିହାତି ଆବଶ୍ୟକ। ସେଟା ମୁଁ ସେ ଚାଷୀ ମା ଭାଇ ମାନଙ୍କୁ ବି କହିଲି କି 2017 ଯଦି ଇସ୍ୟୁ ଅଛି ତାହେଲେ ତାଙ୍କ ଲେଟ୍ ହେଇଗଲା ଗ୍ରିଭାନ୍ସ ଦେବା ପାଇଁ ସେ ଆଉ କିଛି ପୂର୍ବରୁ ଆସିଲେ ଆମେ ଆଉ ଭଲସେ ତାଙ୍କ ସମାଧାନଟା କରିପାରିଥାନ୍ତା। ତଥାପି ମୁଁ କଥା କରିବି ବେସ୍କୋ ସାଙ୍ଗେ କ'ଣ ତାଙ୍କ ଅସୁବିଧା ହେଇଛି ଏଣ୍ଡ ଲିଫ୍ଟ ଇରିଗେସନ ଯେ ଦେଖୁଛନ୍ତି ତାଙ୍କ ସାଙ୍ଗେ ବି କଥା କରିବି କାହିଁକି ହେଇପାରୁନ ଏବଂ ଯେତିକି ସମ୍ଭବ ହେଇପାରିବ ଯେତେ ଶୀଘ୍ର ହେଇପାରିବ ଆମେ ସମାଧାନ ବାହାର କରିବୁ। ପ୍ରଶାସନିକ ଅବହେଳାରୁ ଯୋଜନା ହେଉଛି ବାଟବଣା ଓ ବାଟ ମାରଣା ଏହାର ତୁରନ୍ତ ସମାଧାନ ସହ ବିଧିବଦ୍ଧ ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଦର୍ଗସ୍ 13।